ମୋତେ ଜଣେ ହୁଲୋଟିଏ ମାଗିଥିଲେ। ମୁଁ ତାଙ୍କୁ ହଁ କହିଥିଲି। ସେ ହଠାତ୍ ପହଞ୍ଚିଗଲେ। ଖୋଳିବା ପାଇଁ କେହି ନଥିଲେ। ମୁଁ ଭାବିଲି ନା କହିବି ନା। ମୁଁ ଚେଷ୍ଟା କରେ। ମାଟି ନରମ ହେବା ପାଇଁ ବାଲ୍ଟିଏ ପାଣି ଢାଳିଦେଲି। ମାଟି ଟିକେ ସମୟ ପରେ ନରମ ହେଇଗଲା। ମୁଁ ଚେଷ୍ଟା କରି ତାକୁ ଖୋଳିଦେଲି। ଦେଖିଲି ଯେ ଏତେ କଷ୍ଟ ହେଲାନି, କାହିଁକି ପାଉଁଶ ଦିଆ ହେଇଥିଲା, ତେଣୁ ଫାଙ୍କା ଥିଲା, ଖୁବ୍ ଶୀଘ୍ର ଖୋଳି ହେଇଗଲା। ମୁଁ ତା ବାଲି ମାଟି ଗୁଡ଼ା ଛଡ଼େଇ ଦେଇକି ତାକୁ ବାହାର କରିଦେଲି। ବାହାର କରିଦେଇକି ସେ ଲୋକକୁ ଦେଇଦେଲି। ତାପରେ ଗାତଟି ଫାଙ୍କା ପଡ଼ିଲା ଯେତେବେଳେ ମୋତେ ଲାଗିଲା ଏଥିରେ କେଉଁଠି କିଛି ଗୋଟେ ଲଗେଇଦେଲେ ଭଲ ହୁଅନ୍ତା। ତେଣୁ ତାକୁ ମୁଁ ଟିକେ ସଜେଇଦେଲି। ସଜେଇ ସାରିଲା ପରେ କ'ଣ ଲଗେଇବି ଭାବିଲି। ତାପରେ ମନେ ପଡ଼ିଲା ଆର ପାଖ ବାଡ଼ିରେ କିଛି ଦେଶୀ ମଞ୍ଜି ବୁଣି ଦେଇଥିଲି। ବହୁତ ବଡ଼ ବଡ଼ ଲଙ୍କା ସେଥିରେ ହୁଏ। ତାପରେ ସେ ବାଡ଼ିକି ଯାଇ ଦେଖି ସବୁ ଗଛ ଲଗା ହେଇଥିଲା, ଆଉ ସବୁ ଦୁଇଟା ଥିଲା। ସେଇଠୁ ଭାବିଲି ସେଇଥିରୁ ଗୋଟେ ନେଇ ଲଗେଇଦେବି। ଆଉ ଦୁଇଟା ଭାବୁଥିଲି ଆଣିବା ପାଇଁ, ଗୋଟେ ଦରକାର ଥିଲା ଯେହେତୁ ଗୋଟେ ଆଣିଲି। ଆଉ ଗୋଟେ ଥାଉ, କେଉଁଠି କେତେବେଳେ ଲଗେଇବା ହେବ, କ'ଣ କରିବ। ସେ ଗୋଟାକ ମାଟି ଦେଇକି ନେଇକି ଆସିଲି। ଆଉ ଗୋଟେ ଭାବୁଥିଲି କିନ୍ତୁ ଆଣିଲି ନାହିଁ। ଆଉ ସେଇଟାକୁ ସେଇ ଗାତରେ ଲଗେଇଦେଲି ଏବଂ ତା ପାଖେ ମାଟି ଦେଇକି ଟିକେ ସଜେଇଦେଲି। ଦେଖାଯାଉ ସେ ଗଛରେ କେମିତି କ'ଣ ଫଳ ଫୁଟୁଛି। 6 ମାସ ପରେ ତ ଓଲ ଲଗା ହେଲା ବେଳକୁ ସେ ଫଳ ବି ଫଳି ସାରିଥିବ। ଆପଣମାନଙ୍କୁ ଦେଖେଇବି କେତେ କେତେ ବଡ଼ କ'ଣ ଲଙ୍କା ହେଉଛି।